ଆପଣ ଦେଖିଲେ ଏ ପଶୁ ପକ୍ଷୀ କୁକୁର ଏମାନେ ଆଉ ପାଣି ପାଉନାହାନ୍ତି ଆମ ସିଏମ୍ସିରେ ଅନ୍ତର୍ଗତ 1 ନମ୍ବରରୁ 59 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ। କ'ଣ ଆଗରୁ ଟ୍ୟୁବୱେଲ୍ ଥିଲା, ଗୋଟେ ମାଙ୍କଡ଼ ବି ମାରିକି ପାଣି ପିଇ ଦେଉଥିଲା। ଏବେ ସେ ଟ୍ୟୁବୱେଲ୍ ରିପାରିଂ ହେଉନି ଯେଉଁଟା ଅଛି, ଏବଂ ପାଗଳା ଲୋକ ହୁଅନ୍ତୁ କି କୌଣସି ଯେଉଁ ବାଟୋଇ ଲୋକ ହୁଅନ୍ତୁ, କଟକ ଗୋଟେ ଏଭଳି ସହର, ଏଠାରେ ସବୁ ପ୍ରକାର ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଡେ ନାଇଟ୍ ସବୁବେଳେ ଲୋକ ଅଛନ୍ତି। ଏଠି ହସ୍ପିଟାଲ ଅଛି, ରାତିରେ ବି ଲୋକ ଏଠି ଶୁଅନ୍ତିନି। ରାତିରେ ବି ଆମର ସେବାକାରୀ ଲୋକମାନେ ବି ଶୁଅନ୍ତିନି। ଯଦି କେଉଁଠି ଆକ୍ସିଡେଣ୍ଟ ହେଉଛି ନିହାତି ସେଠି କିଛି ସେବାକାରୀ ପିଲା ଥିବେ, ସେ ତତ୍କାଳୀନ ନେଇକି ହସ୍ପିଟାଲରେ ଆସୁଛନ୍ତି। ତେଣୁକରି ଖାଲି ସେତିକି ନୁହଁ, ଶିଶୁ ଭବନ ଅଛି କଟକରେ, ମେଡ଼ିକାଲ ଶିଶୁ ଭବନ ଆ ଉପରେ ସମସ୍ତଙ୍କ ନଜର। ଲୋକ କିଛି ସୁବିଧା ଅସୁବିଧା ହେଲେ, ମେଡ଼ିକାଲ କେସେସ୍ ପଡ଼ିଲେ ତୁରନ୍ତ ଆସନ୍ତି। କିନ୍ତୁ ଦୁଃଖର ସହକାରେ କହିବାକୁ ପଡ଼ୁଛି, ଏଇ ଲୋକମାନେ ନର୍ସିଂହୋମ୍ ବି ବହୁତ ଅଛି। ନର୍ସିଂହୋମ୍ ଏତେ ଅଛି, ନର୍ସିଂହୋମ୍ ଯେ ତା ବିଶ୍ୱାସ ନାହିଁ। ଦୁନିଆ ନର୍ସିଂହୋମ୍ ତ ସବୁବେଳେ ବାହାର ଲୋକ ଆସୁଛନ୍ତି, ଆମ ନିଜ ଲୋକମାନେ ବି ରହୁଛନ୍ତି ଏଠି। କିନ୍ତୁ ଆମେ ନିଜେ ହିଁ ବେଳେବେଳେ ପାଣି ଫାଣି ପିଇବାକୁ ସମସ୍ୟା। ୱାଟକର ଯେଉଁ ସିଷ୍ଟମ୍ ଏବେ ହେଇଛି, ଯେ ଯଦି କେଉଁ ଛକରେ ଗୋଟେ ମନ୍ଦିରରେ ଲଗେଇଲୁ କି ମଶାଣିରେ ଲଗେଇଲୁ ୱାଟକର, କି କୌଣସି ବାଟୋଇ ଲୋକ ଯାଉଛନ୍ତି ଛକ ଜାଗା ମାନଙ୍କରେ ଯଦି କହୁଛନ୍ତି ଆମକୁ ଲଗେଇବାକୁ, ତ ୱାଟକର ଡିପାର୍ଟମେଣ୍ଟ ଏମିତି ଆଜିକାଲି ତ ସବୁ ପୁରା ହେଇଗଲାଣି, ଆଉ ନା ପ୍ରାଇଭେଟେସନ୍ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଆ ଉପରେ ଦୃଷ୍ଟି ଆକର୍ଷଣ କରୁ, ଯେ କି ଦେଖନ୍ତୁ ଏଠି ଗୋଟେ କୁଣ୍ଡ ଥୁଆ ହେଇଛି, ଏଠି ଗୋଟେ କୁଣ୍ଡ ଥୁଆ ହେଇଛି। ଧନ୍ୟବାଦ ଦେବି ଏଠିକା ଲୋକମାନଙ୍କୁ। ସେ କୁଣ୍ଡରେ ସେ ତାଙ୍କର ପାଣି ଫାଣି ପୁରାନ୍ତି, ଷଣ୍ଢ ଆସି ପିଏ। ଏ ଦେଖ ଗୋଟେ ଷଣ୍ଢ ଏଠି ଅଛି, ତ ଇଏ ବି ଏଇ ପାଣି ଗରା ପିଉଛନ୍ତି। ଦରକାର ପଡ଼ିଲେ ଏଠି ଏ କୁଣ୍ଡରେ ସେ ପାଣି ପିଉଛନ୍ତି। ସୋସାଇଟିରେ ଯାହା ହଉ ଏ ଧର୍ମ କାର୍ଯ୍ୟ ବଞ୍ଚିକି ରହିଛି। କିନ୍ତୁ ଦୁଃଖଦାୟକ ଘଟଣା, ୱାଟକୋ ଡିପାର୍ଟମେଣ୍ଟର ରିକ୍ୱେଷ୍ଟ, ଆପଣ ସବୁ ଜାଗାରେ ଫ୍ରିରେ ପାଣି ବ୍ୟବସ୍ଥା କରନ୍ତୁ, ଛକମାନଙ୍କରେ ଅଦରୱାଇଜ୍ ଅଲଗା ଜାଗାମାନେ। ଆଉ ଯେଉଁ ଆପଣ ସବୁବେଳେ ଡକୁମେଣ୍ଟସ୍ ମାଗୁଛନ୍ତି ଦିଅନ୍ତୁ, ଯାହାର ଆଧାର କାର୍ଡ଼ ଡକୁମେଣ୍ଟ ଦେବ ତା ନାଁରେ ବିଲ୍ ଆସିବ, ସିଏ କ'ଣ ବିଲ୍ ଦେବ? ଆମେ କ'ଣ ପାଣି ଦେଇପାରିବାନି? ପାଣି ଗୋଟେ ଏଭଳି ଜିନିଷ ଆମେ ବାଣ୍ଟି ପାରିବାନି? ତେଣୁ କରିକି ଏହି ପଶୁ ପକ୍ଷୀ ମଣିଷ ଅସହାୟ ଲୋକଙ୍କର ସୁବ୍ୟବସ୍ଥା ନିମନ୍ତେ ଯଥାଶୀଘ୍ର ୱାଟକୋ ଡିପାର୍ଟମେଣ୍ଟକୁ ମୋର ନିବେଦନ ରହୁଛି, ଆପଣ ଫ୍ରିରେ ପ୍ରତି ଛକ, ମନ୍ଦିର ଏବଂ ମସଜିଦ୍, ମଶାଣି, କବରସ୍ଥାନରେ, ଛକ ଜାଗାମାନଙ୍କରେ, ମନ୍ଦିର ମାନଙ୍କରେ ଦେଖନ୍ତୁ। ମୁଁ କହୁଥିଲି ଷଣ୍ଢ ଆସିଲା, ଏଠି ପିଇଲା। ପଶୁପକ୍ଷୀମାନଙ୍କ ପାଇଁ ପ୍ରତି ଜାଗାରେ ଗୋଟେ ଇଏର ବ୍ୟବସ୍ଥା କରାଯାଉ, ପାନୀୟ ଜଳର ବ୍ୟବସ୍ଥା। ଆପଣ ପମ୍ପ ସେଟ୍ ନିଜେ ଟ୍ୟୁବୱେଲ୍ ଲଗାନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କ ତରଫରୁ ଆଇଦର ନାହିଁ ଆପଣ ବିନା ଆଧାର କାର୍ଡ଼ ଡକୁମେଣ୍ଟ ନେଇକି ଫ୍ରିରେ ଆପଣ ୱାଟକୋର ପାଣି ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ଏହା ପ୍ରତି ଆମେ ବଡ଼ ଆକ୍ସନ୍ ନେବୁ ବୋଲି ଚିନ୍ତା କରିଛୁ। ଜୟ ଜଗନ୍ନାଥ, ନମସ୍କାର।